ଫ୍ୟାକ୍ଟ୍ରି ଭିତରେ ନକଲି ବିଦେଶୀ ମଦ। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ନିଶା କାରବାର। ତାରିଣୀ ଜେନା ଓ ମିଟୁ ଜେନା ଫଟୋରେ ଥିବା ଏହି ଦୁଇ ଭାଇଙ୍କ କାରନାମା ଶୁଣିଲେ ଆପଣ ଚକିତ ହୋଇଯିବେ। ବାହାରୁ ଦେଖିବାକୁ ପାଉଁରୁଟି ଫ୍ୟାକ୍ଟ୍ରି, କିନ୍ତୁ ଭିତରେ ତିଆରି କରିଥିଲେ ନକଲି ବିଦେଶୀ ମଦ ଫ୍ୟାକ୍ଟ୍ରି। ବ୍ରହ୍ମପୁର ବଡ଼ବଜାର ଥାନା ଓ ନଗର ପ୍ରଥମ ଲାଇନରେ ଚାଲିଥିଲା ନିଶା କାରବାର। ବ୍ରହ୍ମପୁର ପୋଲିସ ଚଢ଼ାଉ କରି ମଦ କାରବାର ପର୍ଦ୍ଦାଫାସ କରିଛି। ଦୁଇ ଭାଇ ପାଉଁରୁଟି ଫ୍ୟାକ୍ଟ୍ରି ଭିତରେ କରୁଥିଲେ ନକଲି ବିଦେଶୀ ମଦ ତିଆରି। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇପିଏସ୍ ପ୍ରବେଶନ ଅଙ୍କିତ ବର୍ମାଙ୍କ ତତ୍ତ୍ୱାବଧାନରେ ବଡ଼ବଜାର ଆଇଆଇସି ପ୍ରଶାନ୍ତ ଭୂପତି ଏସ୍ଡିପିଓ ଟାଉନ୍ ମିଳିତ ଚଢ଼ାଉ କରିଥିଲେ। 400 ବିଦେଶୀ ମଦ ବୋତଲ ସହ 3000 ଲେବୁଲ ଏବଂ 1000 କ୍ୟାପ୍ ସହ 70 ଲିଟର ନକଲି ବିଦେଶୀ ମଦ ଜବତ ହୋଇଛି। ଘଟଣାରେ ଦୁଇ ଭାଇଙ୍କୁ ଗିରଫ କରିଛି ପୋଲିସ। जो एम्प्टी बॉटल और जो सील, जो सीलिंग पेपर और स्पिरिट एम्प्टी जो जो आइटम दरकार से सब मिली छे। एबे ये विषय नहीं कि दी लोग को गिरफ्त हुई चंती तारिणी जना और प्रशांत जना दी लोग को बड़ा बाजार एरिया रे और आगे को हमरो ये जो आइटम्स गुड़ा बॉटल ये कैप्स ये जो प्रिंटिंग मटेरियल्स और जो स्पिरिट ये सब कोटि आसी बोली हमें तदन करे गुड़े नुआ टीम करंदो ଯଦ୍ୱାରା ଏ ଯେଉଁ ମଦ ତିଆରି ସରଞ୍ଜାମ ମୂଳ କେଉଁଠୁ ଆସୁଛି, ଏଥିରେ ଠିପି ଆସୁଛି, ବୋତଲ ଆସୁଛି, ଲିକ୍ୱିଡ ଆସୁଛି, ଏ ଯେଉଁ ଯାହା ମିଶୁଛି ମିଶିବା ଜିନିଷ ଗୁଡ଼ା ମୂଳ କେଉଁଠୁ ଉତ୍ସ ଆସୁଛି, ଏଗୁଡ଼ିକ ପୁରା ତଦନ୍ତ ପରିସରଭୁକ୍ତ ନେବା ଦରକାର। କଲେକ୍ଟର ମହୋଦୟ ମଧ୍ୟ ଏବଂ ଆମର ସବ୍ କଲେକ୍ଟର ମହୋଦୟ ତତ୍ସହିତ ଏସ୍ପି ସମସ୍ତେ ମିଳିତ ଭାବେ ଯଦି ଏହା ଉପରେ କ୍ରିୟାନୁଷ୍ଠାନ ଗ୍ରହଣ କରନ୍ତି ତାହେଲେ ଗୋଟେ ନିଶ୍ଚିତ ମଦ ମୃତ୍ୟୁରୁ ଗଞ୍ଜାମ ଜିଲ୍ଲା ଅପବାଦରୁ ବଞ୍ଚିଯିବ। ଆଜ୍ଞା, ଏବେ ବଡ଼ ପ୍ରଶ୍ନ, ଦୁଇ ଭାଇ କେଉଁଠାରୁ ଆଣୁଥିଲେ ନକଲି ବ୍ରାଣ୍ଡ, କେଉଁ ଆଡ଼କୁ ଲମ୍ବିଛି ଏମାନଙ୍କ ରାକେଟ, କେଉଁଠୁ ସାହସ ପାଇ ଏଭଳି ନକଲି ମଦର ବନ୍ୟା କରୁଛନ୍ତି, କେଉଁ କେଉଁ ଅଞ୍ଚଳକୁ ଯାଉଛି ଏମାନଙ୍କ ନକଲି ବିଦେଶୀ ମଦ, ନକଲି ମଦ ଫ୍ୟାକ୍ଟ୍ରି ଜବତ ପରେ ଏମିତି କିଛି ପ୍ରଶ୍ନ ଉଠିଛି। ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଜଣାପଡ଼ୁଛି ଲୋକାଲି ବ୍ରହ୍ମପୁର ଭିତରେ ଏମାନେ ବିକ୍ରି କରିଥିବେ, ଯଦି ଅନ୍ୟ ପାଖା ଜିଲ୍ଲାକୁ ବି ଯଦି ପଠାଇଥିବେ ସେଟା ବି ତଦନ୍ତରେ ଆଉ ଜଣାପଡ଼ିବ। ମନଙ୍କର ସୋର୍ସ କୋଟି କୋଟି ଆସିଥିଲେ, ସବୁ ଆଇଟମ୍ କୋଟି କରୁଛନ୍ତି, ସେସବୁ ଆମକୁ ଫର୍ଦର ଇନ୍ଭେଷ୍ଟିଗେସନ୍ରେ ଜଣାପଡ଼ିବ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଫୁଡ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଜଣାଇବୁ। କୋଡ୍ପା ଆକ୍ଟ ଆଉ ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ୍ସ ଆକ୍ଟ ଆଉ ଏକ୍ସାଇଜ୍ ଆକ୍ଟ ସବୁ ଆକ୍ଟରେ ସେକ୍ସନ୍ କେସ୍ ହେଇଛି। ପୁରା ଗଞ୍ଜାମ ଜିଲ୍ଲାରେ ଚୋରା ମଦ ଚୋରା ଘୁଟକାର ଗୋଟେ ଅମରାବତୀ ଚାଲିଛି। ପ୍ରତ୍ୟେକ ସାହି ଗଳି କନ୍ଦିରେ ଚୋରା ମଦ ତିଆରି ହେଉଛି। ୟା ଭିତରେ ଗୋଟେ ବଡ଼ ରାକେଟ୍ ଅଛି ଆଉ ପୋଲିସ ଏକ୍ସାଇଜ୍ର ପ୍ରଚ୍ଛନ୍ନ ହାତ ଅଛି। ଏ ଭିତରେ ଯେଉଁ ସୋର୍ସ ଅଛି, ଯେଉଁଠୁ ଏମାନେ ନକଲି ମଦର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଣୁଛନ୍ତି ଆଉ ଯେଉଁ ସୋର୍ସରେ ମାର୍କେଟକୁ ଛାଡ଼ୁଛନ୍ତି ସେ ବିଷୟରେ ମଧ୍ୟ ଏମାନେ ତଦନ୍ତ କରିବା ନିହାତି ଆବଶ୍ୟକ। ତଦନ୍ତ ପରେ ନକଲି ମଦ କାରବାରର ଚେର କେଉଁଠିକି ଲମ୍ବିଛି ତାହା ପର୍ଦ୍ଦାଫାସ ହେବ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।